ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଛି ତୋଷାଳି ହସ୍ତତନ୍ତ ମେଳା। ଏଠାରେ ସବୁ ରାଜ୍ୟର ହସ୍ତତନ୍ତ ଶିଳ୍ପୀମାନେ ସେମାନଙ୍କ ଦ୍ରବ୍ୟ ବିକ୍ରି କରୁଥିବା ବେଳେ ବିଭିନ୍ନ ରାଜ୍ୟର ସ୍ୱତନ୍ତ୍ର ଖାଦ୍ୟପେୟର ମଜା ଉଠାଉଛନ୍ତି ଦର୍ଶକ। ଖାସି ମାଂସ ଚକୁଳି ଦୋକାନ ପାଖରେ ଭିଡ଼ ଖୁବ୍ ଜମୁଥାଏ। ସେପଟେ ରାଜସ୍ଥାନ ସ୍ୱତନ୍ତ୍ର ପାନ, ଯେଉଁଥିରେ କି ନିଆଁ ଲଗାଇ ଖୁଆଇ ଦେଉଛନ୍ତି ଦୋକାନୀ, ଏହାକୁ ଖାଇବା ପାଇଁ ଯେତିକି ଭିଡ଼, ତାକୁ ଦେଖିବା ପାଇଁ ତାଠାରୁ ଅଧିକ ଭିଡ଼ ଜମୁଥାଏ। ସେପଟେ ଫୁଲବାଣୀ କାଠ କାରିଗରଙ୍କ କଳା ଚାତୁରୀ ସମସ୍ତଙ୍କୁ ଆକୃଷ୍ଟ କରୁଥାଏ। ଶୀତୁଆ ସନ୍ଧ୍ୟାରେ ତୋଷାଳିର ଉଷ୍ଣତା ମାହୋଲକୁ ଆହୁରି ସରଗରମ କରୁଥାଏ। ଭୁବନେଶ୍ୱରରୁ କ୍ରିଷ୍ଣା ସିଂଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।